ମତେ ରାଜା ସ୍ୱାଇଁ ଗୋଟିଏ ଗେଧ ମାଙ୍କଡ଼ ଆଉ ସେଠି କାହା ଗେଧ ରଖେଇ ଦେବୁନି। ସିଏ ହେଲା ଜଣେ ପିଓର ମିଛୁଆ, ତାଙ୍କ କଥାରେ କୌଣସି ଜବାବ ରଖନ୍ତିନି। ଆଠଗଡକୁ ଲୁଟ୍ କରିବାରେ ରାଜା ସ୍ୱାଇଁ ହେଉଛନ୍ତି ଏକ ନମ୍ବର ଡକାଏ। 1990 ମସିହାରେ ଗୋଟେ ସ୍କୁଟର ନେଇକି ଆସିଥିଲେ, ଆଜି ଫର୍ଚୁନରରେ ବୁଲୁଛନ୍ତି, କାହା ପଇସାରେ? ଯେ ଏଥର ଆଠଗଡ଼ରେ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେଉଛି। କେତେ ଜାଗାରେ ଆମର ସ୍ପିନିଂ ମିଲ୍ ହେଇଛି, ସବୁଠୁ ପ୍ରଫିଟେବୁଲ୍ ସ୍ପିନିଂ ମିଲ୍ ଥିଲା ଆମର ନୂଆପଡ଼ା ଜଗନ୍ନାଥ ସ୍ପିନିଂ ମିଲ୍। ଏଇ ପ୍ରେଜେଣ୍ଟ ଏମ୍ଏଲ୍ ଜି ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କରି ସମୟରେ ସେ ବନ୍ଦ ହେଇଗଲା। ଆମର ବହୁତ ବଡ଼ ମେଡ଼ିକାଲଟେ ଏଠି ତିଆରି ହେଇଛି, କିନ୍ତୁ ତା ଭିତରେ ଗୋଟିଏ ବି ଡାକ୍ତର ନଥିବେ। ଜଣେ ଛୁଆ କରିବ ଆଉ ଜଣେ ନାଁ ନବ, ଏ ହେଉଛି ବିଜେପିର ଠିକ ଅଛି। ଏଥର 24 ମହା ଲଢ଼େଇ ଓଡ଼ିଶା ମୁଡ଼୍ରେ, କଟକ ସଂସଦୀୟ କ୍ଷେତ୍ରର ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖନ୍ତୁ ମେ 22 ବୁଧବାର ରାତି 10:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।